କେନ୍ଦୁଝର ଜିଲ୍ଲାରେ ପରିବେଶ ଅନୁସାରେ ବିଭିନ୍ନ ଚାଷ ପ୍ରକ୍ରିୟା ପାଇଁ ଅନୁକୂଳ ରହିଛି। ତେବେ ଏଠାରେ ବହୁ ଚାଷୀ ବହୁ ରକମର ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଦେଖିବାକୁ ମିଳେ। ହେଲେ କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦଳିତ ଆଦିବାସୀ ସଂସ୍ଥାନ ଓଡ଼ିଶା କେନ୍ଦୁଝରର ଅଧ୍ୟକ୍ଷ ରମାକାନ୍ତ ପାତ୍ରଙ୍କ ପ୍ରଚେଷ୍ଟାରେ ସଂଗଠନର ସଦସ୍ୟମାନେ କଲରା ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଏକ ଏକରରୁ ଉର୍ଦ୍ଧ୍ୱ ଜମିରେ କଲରା ଚାଷ କରି ଅନ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଝୁମ୍ପୁରା ବ୍ଲକ ଶାବକ ଧନୁର୍ଜୟପୁରଠାରେ ପ୍ରଥମେ ଜମି ଚିହ୍ନଟ ଓ ସୁରକ୍ଷା ବାଡ଼ ପ୍ରସ୍ତୁତ କରି ଚାଷ ଆରମ୍ଭ କରାଯାଇଥିଲା। ନିରାକର ପାତ୍ର ଓ ବଙ୍ଗାଳୀ ନାୟକ ଏବଂ ମନ୍ଦୋଦରୀ ପାତ୍ର କଲରା ମଞ୍ଜି ଲଗାଇବା ସହିତ ବାଉଁଶ ବେଡ଼ ତିଆରି କରିଥିଲେ। ରକ୍ଷଣାବେକ୍ଷଣ, ପାଣି ଛିଞ୍ଚନ କରିବା ପରେ କଲରା ଗଛ ବଡ଼ ହୋଇଥିଲା ଏବଂ ଫୁଲ ଧରି କଲରା ଲତାରେ କଲରା ପେନ୍ଥା ପେନ୍ଥା ହୋଇ ଫଳିବାକୁ ଲାଗିଲା। ନିକଟସ୍ଥ ବଜାରରେ କଲରାର ଚାହିଦା ଥିବା ଯୋଗୁଁ ଏହାକୁ ବିକ୍ରି କରି ବର୍ତ୍ତମାନ 2 ଲକ୍ଷ ଟଙ୍କା ଉପାର୍ଜନ କରିସାରିଲେଣି। ପୁନର୍ବାର କଲରା ଲତାରେ ସାର, ପାଣି, କୀଟନାଶକ ପ୍ରଭୃତି ଦିଆଯିବା ପରେ କଲରା ଫଳ ଆସୁଛି। ହେଲେ କୋଭିଡ-19 ମହାମାରୀ କରୋନା ଭୂତାଣୁ ସଂକ୍ରମଣ କାରଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ କଟକଣା ନିୟମ ଯୋଗୁଁ ହାଟ ବଜାରରେ କଲରା ଭଲ ଭାବରେ ବିକ୍ରି ହେଉନାହିଁ। ତେଣୁ ଜମିରେ କଲରା ପାଚି ଯାଉଛି। ବଜାରକୁ ବିକ୍ରି କରିବାକୁ ନେଲେ ପୋଲିସର ଭୟାବହ ଲାଗି ରହୁଥିବା ବେଳେ ଅଭାବୀ ବିକ୍ରି ଫଳରେ କ୍ଷତି ଘଟୁଥିବା ଜଣାପଡ଼ିଛି। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ମାନବ ସେବା କରିଆସୁଥିବା ବେଳେ ପ୍ରଥମ ଥର କଲରା ଚାଷ ଉପରେ ଗୁରୁତ୍ୱ ଦେଉଛି, ଯାହାକି କରୋନା ପ୍ରଭାବରେ ଅଭାବୀ ବିକ୍ରି ଘଟୁଥିବା ନେଇ କ୍ଷୟକ୍ଷତି ହେଉଛି ବୋଲି ଶ୍ରୀ ପାତ୍ର କହିଛନ୍ତି। ଆମେ ଏଇଠି ଗୋଟିଏ ଏକର ଚାଷ କରିଛୁ। ଗୋଟିଏ ଏକରରେ ପାଖାପାଖି 2 ଲକ୍ଷ ଟଙ୍କା ରୋଜଗାର କରିସାରିଲୁଣି। ଏବେ ରେଟ୍ କେତେ ଅଛି କଲରାର? ଏବେ ରେଟ୍ 60 ଟଙ୍କା କେଜି ଅଛି। ବ୍ୟୁରୋ ରିପୋର୍ଟ, ଏଭିପି ନ୍ୟୁଜ୍।